ପୁରୀ ଜିଲ୍ଲା ନିମପଡ଼ା ବ୍ଲକ୍ ଅଧୀନରେ ଥିବା ଚାରି ଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ ଡାକ୍ତରମାନେ ମେଡ଼ିକାଲରେ ଉପଲବ୍ଧ ଥିବା ମେଡ଼ିସିନ ନ ଲେଖି କମିଶନ୍ ପାଇବା ଆଶାରେ ବାହାରେ ଉପଲବ୍ଧି ହେଉଥିବା ମେଡ଼ିସିନ୍ ଲେଖି ମୋଟା ଅଙ୍କରେ ଟଙ୍କା ଆୟ କରୁଥିବା ଅଭିଯୋଗ ସ୍ପଷ୍ଟ ପ୍ରମାଣିତ ହୋଇଛି କାୟା କ୍ଲବ ଟିମ୍ ଆସୁଥିବା ନେଇ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ତତ୍ପରତା ଦେଖିବାକୁ ମିଳିଛି ଏହାର ସୁଯୋଗ ନେଇ ମେଡ଼ିକାଲ କର୍ତ୍ତୃପକ୍ଷ ମେଡ଼ିକାଲର ପଛପାର୍ଶ୍ୱରେ ଥିବା ପୁରୁଣା କୋଠା ଘରୁ ବିପୁଳ ପରିମାଣର ମେଡ଼ିସିନ ରାତାରାତି ପୋତି ଦେବାକୁ ଉଦ୍ୟମ କରୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ନଜରକୁ ଆସିଥିଲେ ଆଉ ତାପରେ ମେଡ଼ିକାଲ କର୍ତ୍ତୃପକ୍ଷ ବିଭିନ୍ନ ଆଳ ଦେଖାଇ ସେ କାମକୁ ବନ୍ଦ କରିବା ସହ ପ୍ରତିନିଧିଙ୍କଠାରୁ ଦୂରେଇ ରହିବାକୁ ଚେଷ୍ଟା କରିଥିଲେ ଏଠି ପ୍ରଶ୍ନ ଉଠୁଛି ଖତ ଖାଉଥିବା ମେଡ଼ିସିନ୍ ପାଇଁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ବ୍ୟୟ ହେଉଥିଲା ତାହା କାହା ସ୍ୱାର୍ଥରେ ଅନ୍ୟପଟେ ମେଡ଼ିକାଲ ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ ସାମନ୍ତରାୟଙ୍କୁ ପଚାରିବାରୁ ଏହା ମୋ ସମୟର ଔଷଧ ନୁହେଁ ପୂର୍ବରୁ ଯିଏ ଥିଲେ ସେ ସମୟର ଔଷଧ ବୋଲି ସଫେଇ ଦେଇ অন্যপক্ষে ঘর নির্মাণ আলোরে লক্ষ লক্ষ টাকা মূল্যের জীবন্ত পণস গছক কাটি যাচ্ছি যাক সাধারণ প্রশ্নবাসী সৃষ্টি করছে সূচনা মুবক স্ত্রী ও প্রস্তুতি বিভাগ ডাক্তার সুকান্ত জেলা হাজার হাজার টঙ্কা উকস নেজিল ধরা পড়েছে ডাক্তার লাঞ্চ নেওয়া এয়া পছরে আউ কি রয়েছে তাহার উচ্চস্তরীয় তদন্ত লাগে অঞ্চলবাসী দাবি করেছেন পুরী জেলা প্রতিনিধি বসন্ত দাস রিপোর্ট উৎক খবর